କାଣା ସେଠି ଜବର ଦଖଲ କରିକି ରହିଛନ୍ତି ଫିର୍ ବି ଆଜ୍ଞା ସେମାନେ ମଣିଷ ସେମାନଙ୍କ ପାଇଁ ବି ସରକାର ଗୋଟେ ନିୟମ କରିଛନ୍ତି ଯେତେବେଳେ ଘର ଉଚ୍ଛେଦ କରାଯିବ ମାତ୍ର ତାଙ୍କୁ ଗୋଟେ ଭଲ ଘର ଦିଆଯିବ ସେ ଘରକୁ ସେମାନେ ସିଫ୍ଟ ହେବେ ତାପରେ ସେ ଘର ଭଙ୍ଗା ହେବ ବରହମପୁରର ଲାଞ୍ଜିପଲ୍ଲୀର ଗୌଡ଼ାବନ୍ଧ ସାହିରେ ଯେଉଁ ଲୋକମାନେ ରହୁଥିଲେ ତାଙ୍କୁ ସେ ବସ୍ତି ଉଚ୍ଛେଦ କରିବା ପାଇଁ ବିଏମ୍ସି ବାଲା ବୋଲେ କିଛି ନ କହିକି ତାଙ୍କେ ଯାଇକି ତାଙ୍କର ରାତି ଅଧିଆ ମାତ୍ର ସେଇଠି ଘର ଆକା ଭାଙ୍ଗି ପକେଇଲେ ସେଇ ଭିତରେ କିଏ ଲୋକ ଅଛନ୍ତି କିଏ କ'ଣ କାହାକୁ ଲୋଡ଼ା ଅଛି ସେ ଭିତରେ କ'ଣ ଜିନିଷ ଅଛି କିଛି ଆକା ଶୁଣା ଶୁଣି ନାହିଁ ଆଉ ଲୋକମାନେ ଯେତେବେଳେ ବିରୋଧ କଲେ ଡାଇରେକ୍ଟ ଲାଠି ଚାର୍ଜ ଦେଖୁନାହାନ୍ତି କି ମାଡ଼ଗୋଳ ଚାଲିଛି ସେଇଠି ହଇ ଆହୁରି ଗୋଟେ କଥା ଜାଣିଛେ ତି ସେ ଭିତରେ ଆଉ ଜଣେ ମାଉସୀ ରହିଯାଇଥିଲେ ବୋଇଲେ ସେ ଡୋଜରଟାକୁ ଚଢ଼େଇ ଦେଲେ ହେଲେ କାନ୍ଥ ପଡ଼ିକି ସିଏ ଯାଇକି ଆଇସିୟୁରେ ପଡ଼ିଛନ୍ତି କି ଅବସ୍ଥାରେ ଭାଇ ଆଜ୍ଞା ସରକାର ଆପଣଙ୍କୁ ଗୋଟେ ମୁଁ କଥା ପଚାରୁଛି ସେମାନଙ୍କୁ ଆପଣ କହିଲେ ସେଡ଼ୁ ଯିବା ପାଇଁ ସେମାନେ ତ ମନା କରିନଥିଲେ ହେଲେ ଗୋଟେ ଦିନ ସମୟ ମାଗିଲେ ବୋଇଲେ ତାଙ୍କର ଜିନିଷ ତକ ସିଫ୍ଟ କରିବା ପାଇଁ ଆର ଯେଉଁ ଲୋକମାନେ ସେଠି ରହୁଛନ୍ତି ସେମାନେ ତ ଆଗ ଖାଲି ଜରିଟା ଟାଙ୍ଗି ରହୁନାହାନ୍ତି ନା ଘର ଦ୍ୱାରା କରୁଛନ୍ତି ବୋଇଲେ ତାଟିଆ କଂସା ଡ୍ରେସ୍ ପଟା କେତେ କ'ଣ ଜିନିଷ ଅଛି ଟିକେ ସିଫ୍ଟ କରିବାକୁ ତ ସମୟ ଲାଗିବ ନା ହେଲେ ଆପଣ କ'ଣ କଲେ ତାଙ୍କ ଉପରେ ଡୋଜର ଚଢ଼େଇ ଦେଲେ ଲୋକମାନଙ୍କର ଭଲ କରିବାକୁ ଅଛନ୍ତି ନା ମାରିଦେବାକୁ ଅଛନ୍ତି ଆଜି ସେ ବୁଢ଼ୀ ଲୋକଟା ମରିଯିବ ବୋଇଲେ ତା ପାଇଁ ଦାୟଟା କିଏ ହବ ହେଇ ସେ ମାଉସୀ କ'ଣ କହୁଛନ୍ତି ଶୁଣୁନାହାନ୍ତି ଇଆଡ଼େ ଗାଡି ଡଜର ଲଗଉଛନ୍ତି ସିଆଡ଼େ କାନ୍ଥ ବାଡ ଥର ଥର ହେଇ ପୁରା ଦୁବୁଦାବ ହେଇ ପଡୁଛନ୍ତି ଗୋଟେ ମଣିଷ ତଳେ ତା ଉପରେ କାନ୍ଥ ହେ ବାପା କ'ଣ କହିବ ଦେଖ ଇରେ ଭାଇରେ ଲୋକମାନଙ୍କୁ ଗୋରୁ ଗାଈ ନେଖେ ଆଜ୍ଞା ମାଡ଼ ମାରିଛନ୍ତି ରାତି କାଳରୁ ମାଡ଼ ଖାଇଛନ୍ତି ବୋଇଲେ ଦେହ ସାରା ଦାଗ ଦେଖନ୍ତୁ କି ଭାଇନାଙ୍କୁ କି ମାଡ଼ ମରା ହେଇଛି ତାଙ୍କର ଅବସ୍ଥା ଦେଖନ୍ତୁ ବାପାରେ ଏତିକି ଏତିକି କୁଟା ଖାଇତେ କେମିତି ଲାଗିଦିଅ ଘର ଦ୍ୱାର ଚାଲିଗଲା ତାହିଁରେ ବୋଝ ଉପରେ ନଳିତା ପିଡ଼ା ପୋଲିସ ଆଜ୍ଞା ମାନେ ଆହୁରି ମାଡ଼ ମାରିଛନ୍ତି ଏରେ ମାଉସୀଙ୍କର କୌଣୀର ଅବସ୍ଥା ଦେଖୁନ କ'ଣ ହେଇଛି ବିଚରା ବୁଢ଼ୀ ଲୋକ ଆଜ୍ଞା ଏଇ ଏଇ ଦୃଶ୍ୟ ଟିକେ ଦେଖନ୍ତୁ ଆଜ୍ଞା ଶୀତ ଦିନେ ଯେତେବେଳେ ଆମମାନଙ୍କୁ ବିନା କୋଟ୍ ବିନା ସଲ୍ ବିନା ମଫରଲରେ ଆମେ ଘରୁ ବାହାରି ପାରୁନ ଶୀତ ହେଉଛି ବୋଲି ଘରେ ହିଟର ଲଗେଇ ଦେଉଛେ ହେଲେ ଏମାନେ ଲୋକମାନଙ୍କର ଘର ନାହିଁ ଦ୍ୱାର ନାହିଁ ପିନ୍ଧିବା ପାଇଁ କପଡ଼ା ନାହିଁ ବସିଛନ୍ତି ଦରି ଉପରେ ଉପରେ ଥଣ୍ଡା କାକର ପଡ଼ିଛି ଏମାନେ କେମିତି ବଞ୍ଚିବେ ହଁ କେମିତି ସେଠି ରହିବେ ଆପଣ କହନ୍ତୁ ଆପଣ ଏଥିରେ ରହିପାରିଥାନ୍ତେ ଛାଡ଼ନ୍ତୁ ଆଜ୍ଞା ଏତିକି ଭାବିଥିଲେ ତ ଆପଣ ଏତା କରିଥାନ୍ତେ କିଏ ସେ ମାଉସୀ କ'ଣ କହୁଛନ୍ତି ନିଜେ ଶୁଣନ୍ତୁ ରାତି ଯାକ ଆଜ୍ଞା ସେମିତି ଥଣ୍ଡା କାକଡ଼ ସେମିତି ପଡ଼ିକି ରହିଲୁ କାଙ୍କଡ଼ା କାଙ୍କଡ଼ ଲୁଗା ନାହିଁ ପଟା ନାହିଁ କିଛି ନାହିଁ ସବୁ ଯାକ ମାଟିରେ ପୋତି ହେଇଗଲା ଘର ଦୁଆର ହେଲେ ପୋତି ହେଇଗଲା କଂସା ଚାଟିଆ ହେଲେ ପୋତି ହେଇଗଲା ଆମେ ବାହାରି ପାଇଲୁ ଆରେ କୁଙ୍କୁଡ଼ି କାଙ୍କୁଡ଼ି ହେଇକି ରହିବେ ଆଉ କ'ଣ କରିବେ ଦେଖୁନାହାନ୍ତି ହେ ମାଉସୀ କହିଲେଣି ତାଙ୍କ ମୁହଁକୁ ମାରି କେମିତି ଫଟେଇ ଦେଇଛନ୍ତି ମୁଁ ପାଟି କଲାବେଳକୁ ଆମ ପିଲାଙ୍କୁ ବାଡ଼େ କାହିଁକି ବାଡ଼ୁଛ କାହିଁକି ବାଡ଼ୁଛ କହିଲାକୁ ଏମିତି ବାଡ଼େଇକି ଦେଖୁନ ଆଜ୍ଞା ଏ ଭଗବାନ ଏ କି କଥା ବା ଘର ଦ୍ୱାର ବିନା କଥାରେ ଭାଙ୍ଗି ପକେଇବ ବିନା ନୋଟିସରେ ଭାଙ୍ଗି ପକେଇବ ତାଇଁରେ କିଏ ଯାଇକି ଜାଗ୍ରତ କରିକି ଦେଖିଲେ ବି ତାକୁ ମାଇଗିଣା ଲୋକ ବି ଭାବୁନ କିଏ ତାଙ୍କୁ ଏମିତି ପିଟିପୁଟା ପକଉଛ ହେଡ଼ି ଆଉ ଜଣେ ପୁଅ କ'ଣ କହୁଛି ଯେତେବେଳେ ସେମାନେ ଏଭିକ୍ସନ ପାଇଁ ଆସିଥିଲେ ତ ସାଇଲୁକୁ ସମସ୍ତେ ଅପୋଜ କରିକି ଗଲେ ବେଳେ ସେ ଗହଳି ଗହଳି ଭିତରେ କିଏ କିଏ କାହାକୁ ମାଡ଼ ହେଲା କ'ଣ ନାହିଁ ସେ ମୁଁ ଜାଣି ସେ ଗଣ୍ଡଗୋଳ କରୁଥିଲେ ଖାଲି ମୁଁ ଯାଇଥିଲି ଦେଖିବା ପାଇଁ ହେଲେ ମୋତେ ଖାଲିରେ ଲୋକ ପୋଲିସ ପରେ ଯେଉଁ ଆସିଥିଲେ ସେମାନେ ମୋତେ ହରେ ପୁଅ ମୁଁ ମାନୁଛି ତତେ ବାଡ଼େଇଛନ୍ତି ତୁ କାଣା ଯାଉଥିଲୁ ସେଠି ଦେଖିବା ପାଇଁ ସେଠି ମାଙ୍କଡ଼ ନାଚ ଚାଲିଥିଲା ଦେଖିବାକୁ ଯାଇଥିଲୁ ମାଡ଼ ଖାଇଲୁ କିଏ ପିଠିରେ ପଡ଼ିଲା ତୋର ଦେଖୁଛୁ ଘର ଦ୍ୱାରା ଭାଙ୍ଗିଗଲାଣି ସେଇ ସମୟରେ ଯାଇକି ନିଜର ଜିନିଷପତ୍ର ସିଫ୍ଟ କରିବା କଥା ନା ଆଉ ସେଇଠି ଯାଇକି ଦେଖୁଛୁ ଏବେ ମାଡ଼ ଖାଇଲୁ ନା ଛାଡ଼ ସିଏ ବି କ'ଣ କରିବ ଯେତେବେଳେ ଝଗଡ଼ା ପାଟି ତୁ ରହୁଥିବ ଲୋକମାନଙ୍କୁ କହେ ଭାଇ ସେଠି ଜାନାରେ ଗୁଳି ବାଜୁଛି ଲୋକମାନେ ସେଠି ପଳନ୍ତି ଗୁଳି ପଛେ ଦେହରେ ବାଜୁ କେମିତି କିଏ କାହା ଗୁଳି ମାରୁଛି ଟିକେ ଦେଖିବେ ନା ତାର ପରିସ୍ଥିତି ଦେଖନ୍ତୁ କେମିତି ହେଲା ଯୋଉଟା ବି ହେଲେ ଆଜ୍ଞା ଭାରି ଖରାପ କଥା ହେଲା ଆଜ୍ଞା ଏତେ ପାଲା ହେଲା ମାତ୍ର ଆମେ ସାର୍ଙ୍କୁ ପଚାରିବାନି ସାରେ ଏଇ ଯେଉଁ ଲୋକମାନଙ୍କୁ ଘର ଦ୍ୱାର ଦେଇନାହାନ୍ତି ଶୀତ କାଳରେ ତାଙ୍କ ଘର ଦ୍ୱାର ବିନା ନୋଟିସରେ ଭାଙ୍ଗିଦେଲେ ତାଙ୍କ ଜିନିଷପତ୍ର ତକ ସେଇ ମାଟି ତଳେ ଆକା ଦବି ହେଇଗଲା
गोटे बुढ़ी लोक कांथ पड़ेगा सी आईसीयू रे मरियो कि बंचो तार ठीक ठिकाणा ना समस्त घर आलटमेंट कर राजीव आवास योजना जो घर या सत्ते पाइचे से मड खाऊ शीत काकर बही लोक मान आगे कांदुं मुह फुह फाटी जाए कार हाथ फाटी जाए कार पीठ नला जी पड़े गणिले सर ड्रामा केवल आपे बुझे जो चिकी चिकिया ड्रेस पिंधिक कोट पिंधिक रूम बसुना एसी लगे कि आपण मैंने मिछ सत कहते ड्रामा कर बस्ती में तीन चार जन लोक कि दस जन लोक आज्ञा मिछ कह कि बदमाश नक कही पूरा बस्ती रारा मिछ घर देने रही शुण शुण एत भी मिछ कहन जोटा कि धरा पड़ज बुझिपना तुम एमती सत्या पुरुष एमती रही मड खाई मरिया को बस आज शुणु जहाँ भी कले कले एडर गोटे समाधान कर बुढ़ी लोक जो हस्पिटाल अच्छी से किमी ट्रिटमेंट हे तार टे चिंता करूँ आ छाड़ू क्या कौन कौच आरे जदि पार्टी यथाशीघ्र जो मान घर एता करदे से दयाक घर प्रोभाइड करूँ ना शीत काकर कड़े जी से मनीष गुड़ा बा आउ किए नुहत लोक कुकुर बिलई उपर भी नहीं कि बस्ता पक थंडा सर्दी होने मनीष गुड़ा आपड़ इमी किमी कर मनीष गुड़ा मनीष भावना ना क्या।